ପିଲାମାନେ ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଇଂରାଜୀ ଶବ୍ଦର ଅର୍ଥ ଓ ଉଚ୍ଚାରଣ ବିଷୟରେ ଆଲୋଚନା କରିବା। ନ୍ୟାରେସନ୍ ମାନେ ବର୍ଣ୍ଣନା। ଫ୍ରିଡମ୍ ମାନେ ସ୍ୱାଧୀନତା। ଭିଜନାରୀ ମାନେ କାଳ୍ପନିକ ବା ଅବାସ୍ତବ। ସଏଲ୍ ମାନେ ମୃତ୍ତିକା। ବ୍ରେଭ୍ ମାନେ ସାହସୀ। ଲିଡରସିପ୍ ମାନେ ନେତୃତ୍ୱ। ସୁନ୍ ମାନେ ଶୀଘ୍ର। ଇମ୍ପ୍ରିଜନ୍ ମାନେ ବନ୍ଦୀ କରିବା। ଡିଫାଇନ୍ସ ମାନେ ବେଖାତିର। ରିଫର୍ମ ମାନେ ସୁଧାରିବା। ଇନ୍ସ୍ପାୟାର ମାନେ ଅନୁପ୍ରେରିତ। ଫୋର୍ସ ମାନେ ବଳ। ଚେଞ୍ଜ ମାନେ ପରିବର୍ତ୍ତନ। ମିରାକୁଲସ୍ ମାନେ ଆଶ୍ଚର୍ଯ୍ୟଜନକ। ଡିଫିଟ୍ ମାନେ ପରାଜୟ। ମ୍ୟାସିଭ୍ ମାନେ ବିଶାଳ। ପ୍ରେଷ୍ଟିଜିୟସ୍ ମାନେ ମର୍ଯ୍ୟାଦା ସମ୍ପନ୍ନ। ଡିସିସନ୍ ମାନେ ନିଷ୍ପତ୍ତି। କନଫ୍ୟୁଜ୍ ମାନେ ଦ୍ୱନ୍ଦ୍ୱ। କ୍ଲାରିଟି ମାନେ ସ୍ପଷ୍ଟତା। ଡିମାଣ୍ଡ ମାନେ ଦାବି। ଇନଭେଷ୍ଟ ମାନେ ନିବେଶ। ରିଲିଜ୍ ମାନେ ମୁକ୍ତ କରିବା। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ।